ହେଉଛି ଝାରସୁଗୁଡ଼ା ଜିଲ୍ଲାର ବନହରପାଲ୍ଲେ ଥିବା ଓପିଜିସି ପ୍ଲାଣ୍ଟ। ଓପିଜିସି ରାଜ୍ୟର ଏକମାତ୍ର ରାଷ୍ଟ୍ରାୟତ୍ତ ତାପଜ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥା। 1994 ଓ 1996 ମସିହାରେ ଓପିଜିସି ପକ୍ଷରୁ ଦୁଇଟି ପାୱାର ପ୍ଲାଣ୍ଟରେ 1135 କୋଟି ଟଙ୍କା ବିନିଯୋଗ କରାଯାଇଥିଲା। ଅନ୍ୟପଟେ 15,000 କୋଟି ଟଙ୍କା ବ୍ୟୟରେ ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍ ଉଦ୍ଘାଟନ ହେବାର 3 ବର୍ଷ ପୂରିଛି, କିନ୍ତୁ ପ୍ରକଳ୍ପ ନିର୍ମାଣ ସମୟରେ ବୈଷୟିକ ତ୍ରୁଟି ପାଇଁ ସମ୍ପୂର୍ଣ୍ଣ ଭାବେ ବିଜୁଳି ଉତ୍ପାଦନକ୍ଷମ ହୋଇପାରିନି। ଏହି ଦୁଇଟି ୟୁନିଟ୍ରୁ 660 ଲେଖାଏଁ 1320 ମେଗାୱାଟ୍ ବିଜୁଳି ଶକ୍ତି ଉତ୍ପାଦନ ହେବା କଥା, କିନ୍ତୁ ଦୁଇଟି ୟୁନିଟ୍ରୁ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ମାତ୍ରାରେ ଉତ୍ପାଦନ ହୋଇପାରୁନି। ଆରମ୍ଭରୁ ତୃତୀୟ ଓ ଚତୁର୍ଥ ୟୁନିଟ୍ରେ ତ୍ରୁଟି, ଆସ୍ ପରିଚାଳନାରେ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି, ହପର୍ ଭାଙ୍ଗି ଦୁର୍ଘଟଣା ଘଟିବା, ବିଦ୍ୟୁତ୍ ଉତ୍ପାଦନ ଧାର୍ଯ୍ୟ ଲକ୍ଷ୍ୟଠାରୁ କମ୍ ହେବା ଯୋଗୁଁ ଦେବାଳିଆ ସ୍ଥିତିରେ ଓପିଜିସି। ସରକାର ଏବେ ବର୍ତ୍ତମାନ ତାଙ୍କର ଟାଟାକୁ ପ୍ରାଇଭେଟ୍ କମ୍ପାନୀକୁ ଦେଇଛନ୍ତି ବିଦ୍ୟୁତ୍ ଶୁଳ୍କ ଆଦାୟ କରିବା ପାଇଁ। ସେମାନେ ମନ ଇଚ୍ଛା ୟୁନିଟ୍ ପିଛା ବଢ଼େଇକି ଲୋକଙ୍କଠୁ କଲେକ୍ସନ୍ କରୁଛନ୍ତି ରାଜସ୍ୱ, କିନ୍ତୁ ନିରବଚ୍ଛିନ୍ନ ଭାବରେ ସେମାନେ ବିଦ୍ୟୁତ୍ ଦେଇପାରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକ ବାରମ୍ବାର କାଟିବାରେ ଅତିଷ୍ଠ ହୋଇପଡ଼ିଛନ୍ତି। ଏଇଟା ଭୁଲ୍ କଥା, ସଫିସିଏଣ୍ଟ କେନ୍ସି ନେବ ପାୱାର କଟ୍ ଗୁଡ଼ା ହେଉଛେ ବଲକା, ଯଦି ହେତା ବେଲେ ଆଜ୍ଞା କେବେ ବିଦ୍ୟୁତ୍ କାଟ ନେଇ ହେତା। ଉଚିତ ହିସାବରେ ତ ଏମାନେ ବନଉଛନ୍ ପ୍ଲାଣ୍ଟ ଗୁଡ଼ାକ, ହେତ୍କି ମେଗାୱାଟ୍ର ବୋଲି ଦେଉଛନ୍, ଦେଖିଲା ବେଳେ ଲୋଡ଼୍ ଦେଲା ହେଲେ 500, 510, 600 ଏନ୍ତା ହେଉଛେ। ଭୁଲ୍ ବୋଇଲେ ହେଟା ନାଇଁ, ଯେନ୍ମାନେ ତଦାରଖ କାମ କରୁଦେ ସେମାନେ ଉଚିତ ନି କରିବେ ବୋଲି ଭାବୁଛେ ଆଜ୍ଞା। 2019 ମାର୍ଚ୍ଚ 1 ଲୋକାର୍ପିତ ହେଲା ଓପିଜିସି ତୃତୀୟ ଓ ଚତୁର୍ଥ ୟୁନିଟ୍। 15,000 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ଏହି ଦୁଇଟି ୟୁନିଟ୍ରୁ 1320 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବା କଥା। ଆସନ୍ତା 25 ବର୍ଷ ପାଇଁ ରାଜ୍ୟରେ ଶକ୍ତି ସଙ୍କଟ ଦେଖାଦେବ ନାହିଁ। ଏପଟେ ରାଜ୍ୟରେ ପାୱାର କଟ୍ ହେବ ନାହିଁ ବୋଲି ଘୋଷଣା କରିଥିଲେ ଶକ୍ତିମନ୍ତ୍ରୀ, ହେଲେ ଘନ ଘନ ପାୱାର କଟ୍ ଚାଲିଛି। ଗାଁଠୁ ସହର ସବୁଠି ଅଘୋଷିତ ପାୱାର କଟ୍। ଏବେ ଯେନ୍ ପ୍ରବଳ ଖରା ହେଉଛି, ଖରା ଦିନରେ ଅଘୋଷିତ ବିଦ୍ୟୁତ୍ କାଟ ହେଉଛି, ଯାହାକି ଆମର ଦୀପତଳ ଅନ୍ଧାର ସଦୃଶ ଆମର ଏଠି ଇଲେକ୍ଟ୍ରି ଉତ୍ପାଦନ ହେଉଛି, କିନ୍ତୁ ଅଘୋଷିତ ବିଦ୍ୟୁତ୍ କାଟ ଚାଲୁଛି, ଯାହାଦ୍ୱାରା କି ଜନସାଧାରଣ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍। ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମ ଅଧୀନରେ ଥିବା ବନହରପାଲି ତାପସ ବିଦ୍ୟୁତ୍ କେନ୍ଦ୍ରର ଅଂଶୀଦାର କମ୍ପାନୀ ଭାବେ ଆମେରିକୀୟ ସଂସ୍ଥା AES କାର୍ଯ୍ୟ କରୁଥିଲା। ଏଥିରେ ଓପିଜିସିର 51% ଅଂଶଧନ ଥିବାବେଳେ AES କମ୍ପାନୀର 49% ଅଂଶଧନ ଥିଲା। ହେଲେ ସରକାରଙ୍କ ସହ ହୋଇଥିବା ଚୁକ୍ତିର ପୂରଣ ଦିଗରେ କମ୍ପାନୀ ଅନେକ କ୍ଷେତ୍ରରେ ଉଲ୍ଲଂଘନ କରିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା, ଫଳରେ ଗତବର୍ଷ ସେପ୍ଟେମ୍ବର ମାସରେ ସରକାର AES ସହ ହୋଇଥିବା ଚୁକ୍ତି ବାତିଲ କରି ଏହି ଓପିଜିସିକୁ ସମ୍ପୂର୍ଣ୍ଣ ଭାବେ ନିଜ ଅଧୀନକୁ ଆଣିଥିଲେ। ଆଉ ଇତିମଧ୍ୟରେ AES କମ୍ପାନୀ ରାଜ୍ୟରୁ ବିଦା ହୋଇସାରିଛି, କିନ୍ତୁ ଓପିଜିସି କାର୍ଯ୍ୟଶୈଳୀ ପରିବର୍ତ୍ତନ ହୋଇପାରିନି ବୋଲି ବିରୋଧୀ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ଏବଂ ଲକ୍ଷ୍ୟ ଧାର୍ଯ୍ୟଠାରୁ ବହୁତ କମ୍ରେ ବିଦ୍ୟୁତ୍ ଉତ୍ପାଦନ ହେଉଛି, ଯଦ୍ୱାରା ଏ ଅଞ୍ଚଳବାସୀ ବହୁତ ଅସୁବିଧା ଭୋଗ କରୁଛନ୍ତି। ନିମ୍ନମାନର ମେସିନ୍ ବସାଇବା ଏବଂ ଯାନ୍ତ୍ରିକ ତ୍ରୁଟି ବାରମ୍ବାର ହେବା, ତେଣୁ ଠିକ୍ ହିସାବରେ ବିଦ୍ୟୁତ୍ ପ୍ରଡକ୍ସନରେ ବାଧା ପ୍ରାପ୍ତ ହେଉଥିବାରୁ ଲୋକମାନେ ବିଦ୍ୟୁତ୍ ପାଇପାରୁନାହାନ୍ତି, ଏହାର ତଦନ୍ତ କରିବା ନିହାତି ଆବଶ୍ୟକ। ଆରମ୍ଭରୁ ଓପିଜିସିର ତୃତୀୟ ଓ ଚତୁର୍ଥ ୟୁନିଟ୍ରେ ତ୍ରୁଟି, ଆସ୍ ପରିଚାଳନାରେ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି, ହପର୍ ଭାଙ୍ଗି ଦୁର୍ଘଟଣା ଘଟିବା, ବିଦ୍ୟୁତ୍ ଉତ୍ପାଦନ ଧାର୍ଯ୍ୟ ଲକ୍ଷ୍ୟଠାରୁ କମ୍ ହେବାକୁ ନେଇ ଏକ ସ୍ୱତନ୍ତ୍ର ଅଡିଟ୍ କରି ଏହାର ଯାଞ୍ଚ କରାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଲକ୍ଷ୍ମଣପୁରରୁ ରବି ନାରାୟଣ ସାହୁ ଏବଂ ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ବାପି ଦଳାଇଙ୍କ ସହ ସୁରେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।